ଏହି ଭୂତିଆ ଘଟଣାଟି ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ। କେମିତି ଗୋଟେ ପ୍ରେତାତ୍ମା ଗୋଟିଏ ପରିବାରକୁ ମାରିବା ପାଇଁ ତାଙ୍କରି ପିଛା ପଡ଼ିଗଲା। ଘଟଣାଟି 1971 ମସିହାର। ରୋଜର ଏବଂ ତାର ସ୍ତ୍ରୀ କ୍ୟାରୋଲିନ୍ ସହ ଗୋଟିଏ ନୂଆ ଘରକୁ ସିଫ୍ଟ କରିଲେ। ଆଉ ତାଙ୍କରି ଘର ପାଖରେ ଆଉ କୌଣସି ଘର ନଥାଏ। ସମସ୍ତେ ଖୁସି ହୋଇ ଘର ଭିତରକୁ ପ୍ରବେଶ କରିଲେ, କିନ୍ତୁ ତାଙ୍କରି କୁକୁରଟି ଭିତରକୁ ଜମାରୁ ବି ଗଲା ନାହିଁ, କାରଣ ସିଏ ସେହି ଆତ୍ମାର ଆଭାସ ପାଇଯାଇଥିଲା। ତାପରେ ସେମାନେ କୁକୁରକୁ ବାହାରେ ଛାଡ଼ିଦେଲେ। ତାଙ୍କରି ଘର ପାଖରେ ଗୋଟିଏ ପୋଖରୀ ଥିଲା, ଆଉ ପୋଖରୀ ହୁଡ଼ାରେ ଗୋଟେ ବହୁତ ବଡ଼ ପୁରୁଣା ଗଛଟେ ଥିଲା, ଯୋଉଥିରେ ଗୋଟେ ଲୋକ ଫାଶୀ ଲଗାଇ ନିଜର ଜୀବନ ହରାଇ ଦେଇଥିଲା। ସେହି ଗଛ ମୂଳରେ ଗୋଟେ ଖେଳନାଟେ ପଡ଼ିଥିଲା, ଯୋଉଟା କି ତାର ସାନ ଝିଅ ଏପ୍ରିଲ ଧରି ବହୁତ ଖୁସି ହେଲା। ଏହାପରେ ରାତିରେ ସେମାନେ ଶୋଇବାକୁ ଗଲାବେଳେ ଦେଖନ୍ତି ତାଙ୍କର କୁକୁରଟି କାହାକୁ ଦେଖି ଜୋର ଜୋରରେ ଭୁକୁଛି। ଏମାନଙ୍କୁ ଏହା ଦେଖି ଲାଗିଲା ଯେ କୁକୁର ଭୁକିବାଟା ଗୋଟେ ସାଧାରଣ ଘଟଣା। ତାଙ୍କର ଏହିଭଳି ଖାମଖିଆଲି ପାଇଁ ସେମାନେ ଜାଣିନଥାନ୍ତି ଯେ ସେମାନଙ୍କର ପରିବାର ପୁରା ଆତ୍ମାର ଶିକାର ହେଇଯାଇଛନ୍ତି। ତାପରେ ସେମାନେ ଶୋଇପଡ଼ନ୍ତି। ଆଉ ସକାଳେ କ୍ୟାରୋଲିନ୍ ଦେଖେ ଯେ ତାର ଦେହରେ କିଛି ଦାଗ ଆସିଯାଇଛି, ଆଉ ତଳକୁ ଯାଇ ଦେଖେ ଯେ ତାର ସବୁ ଘଣ୍ଟା 3:07 ବନ୍ଦ ହୋଇଯାଇଛି। ସେ ଯାଇ ରୋଜରକୁ କହେ ଯେ ତମେ କାଲି ରାତିରେ ମୋ ସହ କ'ଣ କରିଲ? ମୋର ଦେହ ସାରା ଖାଲି ଦାଗ ଆସିଯାଇଛି। ସେ କହେ ମୁଁ କିଛି ବି କରିନି। ଏହି ସମୟରେ ତାଙ୍କର ସାନ ଝିଅର ଆବାଜ ଆସିଲା। ସେମାନେ ଯାଇ ଦେଖନ୍ତି ଯେ ତାଙ୍କରି କୁକୁରଟି ମରିଯାଇଛି। ସେମାନେ ଜାଣିପାରିଲେନି ଯେ ତାଙ୍କରି କୁକୁରଟି କେମିତି ମରିଲା। ଆଉ ସେଦିନ ରାତିରେ ଗୋଟେ ଆବାଜ ଆସିଲା। ରୋଜର ଦେଖିଲା କୋଉଠୁ ଆବାଜ ଆସୁଛି। ସେହି ସମୟରେ ତାର ବଡ଼ ଝିଅ ତାରି ସାମ୍ନାରେ ଛିଡ଼ା ହେଇଥିଲା। ରୋଜର ତାକୁ କହିଲା, ତୁ ଏଠାରେ କ'ଣ କରୁଛୁ? ତା ଝିଅ କହିଲା, ସିଣ୍ଡି ପୁଣି ଥରେ ମୋ ରୁମକୁ ଆସିଯାଇଛି। ସେମାନେ ଯାଇ ଦେଖିଲେ ଯେ ସିଣ୍ଡି ତାର ମୁଣ୍ଡକୁ ଆଲମିରାରେ ପିଟୁଛି। ସିଣ୍ଡିର ନିଦରେ ଚାଲିବା ଅଭ୍ୟାସ ଥିଲା, କିନ୍ତୁ ସେ କେବେ ବି ଏପରି ମୁଣ୍ଡ ବାଡ଼ାଇ ନଥାଏ। ତା ପରଦିନ ସକାଳେ ରୋଜର କାମକୁ ଯିବା ସମୟରେ ହଠାତ୍ ତାକୁ ଗୋଟେ ଆବାଜ ଆସିଲା। ସେ ତାରି ପାଖକୁ ଯାଇ ଦେଖେ ଯେ ଗୋଟେ ପାରା ତଡ଼ପି ତଡ଼ପି ତାରି ସାମ୍ନାରେ ମରିଯାଏ। ରୋଜର ଏବେ ବି ସେହି ଆତ୍ମାର ୱାର୍ଣ୍ଣିଂକୁ ନ ବୁଝି ତାକୁ ଗୋଟିଏ ନର୍ମାଲ ଘଟଣା ଭାବେ। ତା ପରଦିନ ରାତିରେ ଦେଖାଯାଏ ଯେ ତାଙ୍କରି 4 ନମ୍ବର ଝିଅ, ଯାହାର ନାଁ ସିଣ୍ଡି, ସିଏ ପୁଣି ଆଲମିରାରେ ନିଜ ମୁଣ୍ଡକୁ ବାଡ଼ଉଥାଏ। ତାର ଏପରି ଠକ୍ ଠକ୍ ଆବାଜରେ ଏଣ୍ଡ୍ରିଆ ଉଠି ପଡ଼ିଲା, ଆଉ ତାକୁ ନେଇ ବେଡ୍ରେ ଶୁଆଇ ଦେଲା। ତାପରେ ସେ ଆଲମିରା ଆଡ଼କୁ ଦେଖିଲା, ତା ଉପରେ କିଏ ଗୋଟେ ବସିଛି। ଆଉ ସିଏ କୌଣସି ମଣିଷ ନୁହଁ, ସିଏ ଗୋଟେ ଆତ୍ମା। ସେଇ ଆତ୍ମା ତା ଉପରକୁ ଡେଇଁ ପଡ଼ିଲା। ସେ ଜୋର ଜୋରରେ ଚିଲେଇଲା। ଏହା ଶୁଣି ରୋଜର ଧାଇଁ ଉପରକୁ ଆସିଲା। କହିଲା, କିଏ କହିବ କି ମୋତେ ଏଠି କ'ଣ ଚାଲିଛି? ସେତେବେଳେ ଦେଖାଯାଏ ଯେ ତାଙ୍କରି ଘର ଉପରକୁ କିଏ ଗୋଟେ ନଜର ରଖୁଛି। ଆଉ ସେମାନଙ୍କର ପୁରା ପରିବାର ଜାଣିଗଲେ ଯେ ଏହି ଘର ଭିତରେ ତାଙ୍କରି ସହ ଗୋଟେ ଅଶାନ୍ତ ପ୍ରେତାତ୍ମା ରହୁଛି। ତା ପରଦିନ କ୍ୟାରୋଲିନ୍ ଗୋଟେ ତାନ୍ତ୍ରିକ ପାଖକୁ ଯାଏ। ସେମାନଙ୍କୁ ତାର ପୁରା ଘରର ସମସ୍ୟା କହେ ଯେ କେମିତି ସେଇ ଆତ୍ମା ତାକୁ ହଇରାଣ କରୁଛି। ତାପରେ ସେଇ ତାନ୍ତ୍ରିକ ମାନେ ବୁଝିଗଲେ ଯେ କିଛି ଗୋଟେ ବଡ଼ ସମସ୍ୟା ହୋଇଛି। ସେମାନେ କ୍ୟାରୋଲିନ୍ ସହ ତାଙ୍କରି ଘରକୁ ଗଲେ। ଆଉ କ୍ୟାରୋଲିନ୍ ତାନ୍ତ୍ରିକକୁ କହେ ଯେ ଏଇ ଜାଗାରେ ରାତି ହେଲେ ବହୁତ ଖରାପ ଗନ୍ଧ ଆସେ, ଆଉ ଘଣ୍ଟା ମଧ୍ୟ ରାତି 3:07 ବନ୍ଦ ହୋଇଯାଏ। ଆଉ କହେ ଯେ ଏଇ ଘରେ ଗୋଟେ ବେସମେଣ୍ଟ ଅଛି। ତାପରେ ସେମାନେ ବେସମେଣ୍ଟକୁ ଯାଆନ୍ତି। ତାପରେ ଲରେନ୍ ଆଖି ବନ୍ଦ କରି ଦେଖେ ଯେ ତାକୁ ବହୁତ ଗୁଡ଼ାଏ ଅଶାନ୍ତ ଆତ୍ମା ଦେଖାଯାଏ, ଯିଏକି ବହୁତ କାନ୍ଦୁଛନ୍ତି। ଆଉ ଲରେନ୍ ରୋଜରକୁ କହେ ଅତୀତରେ ଏଠାରେ ବହୁତ ଦୁର୍ଘଟଣା ଘଟିଥିଲା। ତାପରେ ଲରେନ୍ ଆଉ ଏଡ୍ ସେଇ ପୋଖରୀ ପାଖରେ ଥିବା ବରଗଛ ପାଖକୁ ଯାଆନ୍ତି। ସେଠାରେ ଲରେନ୍କୁ ଗୋଟେ ଆତ୍ମାର ଝଲକ ଦେଖାଦେଲା। ଏହା ଦେଖି ତାର ହାଲତ ଖରାପ ହୋଇଗଲା। ତାପରେ ସେମାନେ ଘର ଭିତରକୁ ଯାଇ ରୋଜରକୁ କହନ୍ତି, ଏଇ ଜାଗାରେ କିଛି ସାଧାରଣ ଭୂତ ନୁହଁ, ବରଂ ଗୋଟେ ଅଶାନ୍ତ ଡାହାଣୀ ଅଛି। ଆଉ ମୁଁ ଯେତେବେଳେ ତମରି ଘରକୁ ପ୍ରଥମେ ଆସିଲି, ସେଇ ଡାହାଣୀ ତମରି ପଛପଟେ ଠିଆ ହୋଇଥିଲା। ଆଉ ସେକେଣ୍ଡ ଟାଇମ୍ ସେ ତମର ପିଲାମାନଙ୍କର ପଛପଟେ ଠିଆ ହୋଇଥିଲା। ଆଉ ସିଏ ତମରି ପିଛା ପଡ଼ିଯାଇଛି। ରୋଜର କୁହେ, କେମିତି ବି ହଉ ତମେ ଏଇ ପ୍ରେତାତ୍ମାକୁ ଘରୁ ବାହାର କରିଦିଅ। ଏଡ୍ କହେ କି ଏଟା କୌଣସି ସାଧାରଣ ଆତ୍ମା ନୁହେଁ। ସେ ସବୁ କାମ କରିବା ପାଇଁ ମୋତେ ପବିତ୍ର ପାଣି ଆଉ କିଛି ସାମଗ୍ରୀ ଆଣିବାକୁ ପଡ଼ିବ, କହି ସେ ସେଠାରୁ ଚାଲିଯାଏ। ତା ପରଦିନ ଲରେନ୍ ତାରି ହଜବେଣ୍ଡ ଏଡ୍ ଆଉ କିଛି ଲୋକମାନେ ତାଙ୍କରି ଘରକୁ ଆସନ୍ତି, କାରଣ ଭୂତର ପ୍ରମାଣ ନେବାକୁ। ସେଥିଲାଗି ସେମାନେ ପୁରା ଘରରେ କିଛି ଲାଇଟ୍ ଏବଂ କ୍ୟାମେରା ଲଗାଇଥିଲେ, କାରଣ ଆତ୍ମା ଆସିଲେ ସେଥିରେ ରେକର୍ଡ ହୋଇଯିବ। ତାପରେ ସେଠାରେ ଅଚାନକ ଜୋରରେ ପବନ ବହିଲା। ଲରେନ୍ ଜାଣିଗଲା ଯେ କିଛି ହବାକୁ ଯାଉଛି। ସେ ସେଠାରୁ ଦୌଡ଼ିକି ଚାଲିଗଲା କ୍ୟାରୋଲିନ୍ର ରୁମ୍କୁ। ସେଠାରେ କ୍ୟାରୋଲିନ୍ର ମୁହଁ ଭିତରୁ କିଛି ଗୋଟେ ଅଦୃଶ୍ୟ ଶକ୍ତି ଆତ୍ମା ଛାଡ଼ିଦେଲା। ଏହା ଦେଖି ଲରେନ୍ ପୁରା ଡରିଗଲା। ସେତେବେଳେ ସମସ୍ତେ ଦେଖିଲେ ଯେ କ୍ୟାମେରାରେ ଅଟୋମେଟିକ୍ ଫଟୋ କ୍ଲିକ୍ ହେଉଛି। ସମସ୍ତେ ତାହାରି ପିଛା କରିଲେ। ରୋଜର ଝିଅ ଧୀରେ ଧୀରେ ଉପରକୁ ଯାଉଥିଲା, ଆଉ ତା ସହ ଆତ୍ମା ଥିବାରୁ ଫଟୋ ମନକୁ ମନ ଉଠୁଥାଏ। ତାପରେ ଲରେନ୍ ତାରି ପିଛା କରି ସେଇ ରୁମ୍ ଭିତରକୁ ଯାଏ, ଆଉ ସେ ସେଇ ଆଲମିରା ଭିତରକୁ ଦେଖେ ଯେଉଁଠିକି ଆତ୍ମା ଥିଲା। ହଠାତ୍ ତାର ପାଦ ତଳୁ କିଛି ଭାଙ୍ଗିଯାଏ, ଆଉ ଲରେନ୍ ତଳେ ସେଇ ବେସମେଣ୍ଟରେ ପଡ଼ିଯାଏ। ସେଠାରେ ତାକୁ ଗୋଟେ ଆତ୍ମା ଦେଖାଦେଲା। ସେଇ ଆତ୍ମା କହିଲା, ମୋର କିଛି ଦୋଷ ନାହିଁ। ସେଇ ମୋତେ ବଶୀଭୂତ କରି ମୋର ଛୁଆକୁ ମୋ ଦ୍ୱାରା ମାରିଦେଲା, ଆଉ ପରେ ମୋତେ ବି ମାରିଦେଲା।
ଏହା ଦେଖି ଲରେନ୍ ସେଠାରୁ ବାହାରି ଦୌଡ଼ି ଆସି କହିଲା, ମୋତେ ସବୁକିଛି ଜଣାପଡ଼ିଗଲା। ସେଇ ଆତ୍ମା ମା'ମାନଙ୍କୁ ବଶୀଭୂତ କରି ନିଜର ଛୁଆମାନଙ୍କୁ ହତ୍ୟା କରାଏ, ଆଉ ପରେ ମା'କୁ ବି ମାରିଦିଏ। କ୍ୟାରୋଲିନ୍‌କୁ କହେ, ତମର ଦେହରେ ଯେଉଁ ଚିହ୍ନ ଅଛି ସେଟା ସେଇ ଆତ୍ମା ଦେଇଛି। ସେ ଚାହୁଁଛି ତମରି ଦ୍ୱାରା ତମ ପିଲାମାନଙ୍କର ହତ୍ୟା କରିବା ପାଇଁ। ଠିକ୍ ଏହି ସମୟରେ ସେଇ ଆତ୍ମା ଆକ୍ରମଣ କରିଦେଲା, ଆଉ ଏସବୁ ଘଟଣା କ୍ୟାମେରା ରେକର୍ଡ ହେଇଗଲା। ଏହାପରେ ସମସ୍ତେ ସେଇ ଘରୁ ବାହାରି ଆସି ହୋଟେଲରେ ରହିଲେ। କିଛି ଦିନ ପରେ ରଜର ଆସିଲା। ତାର ପିଲାମାନେ କହିଲେ ଯେ ମମ୍ କ୍ରିଷ୍ଟିନ୍ ଆଉ ଏପ୍ରିଲକୁ ସାଙ୍ଗରେ ନେଇ ଗାଡ଼ିରେ କୁଆଡ଼େ ଚାଲିଗଲେ। ରଜର ତୁରନ୍ତ ଏଡିକୁ ଫୋନ୍ କରି ସବୁ କହିଲେ। ଏଡି କହିଲେ, ତମେ ସେଇ ପୁରୁଣା ଘରକୁ ଯାଅ, ଆମେ ସେଠିକି ଆସୁଛୁ। ତାପରେ କ୍ୟାରୋଲିନ୍ ତାର ପିଲାମାନଙ୍କୁ ମାରିବାକୁ ଯାଉଥିଲା। ଠିକ୍ ସମୟରେ ସେମାନେ ତାକୁ ଧରି ପକାଇଲେ। କ୍ୟାରୋଲିନ୍‌କୁ ହଠାତ୍ ସେଇ ଆତ୍ମା ଟାଣି ନେଇଗଲା ବେସମେଣ୍ଟ ଭିତରକୁ। ସେମାନେ ତାକୁ ମାଡ଼ି ବସି ତାର ହାତ ଗୋଡ଼କୁ ଗୋଟାଏ ଚେୟାରରେ ବାନ୍ଧିଦେଲେ। ସେହି ସମୟରେ ଘରର ଚାରିପଟେ ବହୁତ ସାରା କାଉ ଉଡ଼ିବାକୁ ଲାଗିଲେ। ହଠାତ୍ କ୍ୟାରୋଲିନ୍ ଉପରକୁ ଉଡ଼ିବାକୁ ଲାଗେ। ତାନ୍ତ୍ରିକ ମନ୍ତ୍ର ପଡ଼ିବାରୁ ସେ ତଳେ ପଡ଼ିଗଲା। ତାପରେ କ୍ୟାରୋଲିନ୍ ଦୌଡ଼ି ଯାଇ ତାର ଝିଅକୁ ମାରିବାକୁ ଚେଷ୍ଟା କରିଲା। ଆଉ ଏଡି ରାଗି କହିଲା, ରହିଯା ପେପସିଆ। ମାନେ ପେପସିଆ ହେଉଛି ସେଇ ଆତ୍ମା ଯିଏକି ତନ୍ତ୍ର ଶିଖିବା ପାଇଁ ତାର ଛୁଆର ବଳି ଦେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କ୍ୟାରୋଲିନ୍ ସେଇ ଆତ୍ମାକୁ ହରାଇ ପାରିନି। ସମସ୍ତେ ତାକୁ ସାହସ ଦେଲେ କି କ୍ୟାରୋଲିନ୍, ତୁମେ ତାକୁ ହରାଇ ପାରିବ। ଆଉ ଲରେନ୍ ତାର ଫ୍ୟାମିଲି ଫଟୋ ଆଣି ତାକୁ ଦେଖାଇ କହିଲା, ତମେ ଏମାନଙ୍କ ପାଇଁ ସେଇ ଆତ୍ମାକୁ ହରାଅ, ତାକୁ ତମ ଉପରେ ହାବି ହେବାକୁ ଦିଅନି। ତାପରେ କ୍ୟାରୋଲିନ୍ ଧୀରେ ଧୀରେ ହୋସ୍‌କୁ ଆସିଲା ଆଉ ଦୌଡ଼ି ଯାଇ ତାର ଝିଅମାନଙ୍କୁ ଧରି ବହୁତ କାନ୍ଦିଲା। ଆଉ ସେମାନେ ସବୁଦିନ ପାଇଁ ସେ ଜାଗା ଛାଡ଼ି ସେଠାରୁ ଚାଲିଗଲେ।